ଆମେ ଭାବୁଛୁ ସେମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ପାଞ୍ଚ ଛଅ ଜଣ ଯେଉଁ ଦଲାଲ ମାନେ ଯେଉଁ ବୁଲୁଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଏମାନଙ୍କର ବଳ ପାଉନି ନା, ଏମାନଙ୍କର ଶକ୍ତି ନାହିଁ ନା ଏମାନଙ୍କର ପାୱାର ନାହିଁ। ଇଏ ମାନେ ବିଜେଡ଼ି ପ୍ରେମକୁ ଭୁଲି ପାରୁନାହାନ୍ତି। ମୁଁ ସେଇଥିରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ବୁଝିପାରୁନି। ଲଗଡ଼ାର 27 ତାରିଖ ଦିନ ମନ୍ତ୍ରୀ ପ୍ରୋଗ୍ରାମ ଥିଲା, ସେଇଟା କିଛି ଫଳକ ଭଙ୍ଗାରୁଜା ହେଲା। ତା ଭିତରେ ଆମର ଜଣେ ସାମ୍ବାଦିକ ଭାଇ ଜଣେ ବି ସେ ନ୍ୟୁଜ୍ କରୁଥିଲେ, ଫଳକ ଭଙ୍ଗାକୁ ନେଇକି ସେମାନେ ଉତ୍ତେଜିତ ହୋଇଗଲେ ବିଜେଡ଼ି କର୍ମୀମାନେ, ଯେ କାହିଁ ଆମର ମାନେ ଫଳକ ଭଙ୍ଗାକୁ ତ ନ୍ୟୁଜ୍ କରିଲୁ। ତାପରେ ସେମାନେ ଆମର କିଛି ବିଜେପି କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ପିଟିଛନ୍ତି, ସେ ଆମର ସାମ୍ବାଦିକ ଭାଇଟାକୁ ଏତେ ପିଟିଛନ୍ତି ଯେ ସେ ବେଡ଼୍ରୁ ଉଠିବା ପୋଜିସନ୍ରେ ବି ନାହିଁ। ତିନି ଦିନ ହୋଇଗଲାଣି, 72 ଘଣ୍ଟା ବିତିଗଲାଣି ଆମର, ମାନେ ଆମେ ପୋଲିସ ଷ୍ଟେସନ ଆସିକି ଏଫ୍ଆଇଆର୍ ଦେବା ପରେ ବି ତାଙ୍କର ବିଜୁ ଜନତା ଦଳର କର୍ମୀମାନେ ଖୁଲୁମଖୁଲା ବୁଲୁଛନ୍ତି। ଏତେ ମାନେ ଏମାନେ ବିଜେଡ଼ି ଏଇ ଆମର ପୋଲିସ ଡିପାର୍ଟମେଣ୍ଟ ଏତେ ମାନେ ଏମାନଙ୍କର ଅପାରଗତା ଅଛି ଯେ ମୁଁ କିଛି ମାନେ କହିପାରୁନି। ବଡ଼ ଲଜ୍ଜାର କଥା, ଏମାନେ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆପଣମାନେ ନିଜେ ଦେଖନ୍ତୁ କେତେ ପୋଲିସ ଠିଆ ହୋଇଛନ୍ତି, କିନ୍ତୁ ସେଇ ଯେଉଁ ପାଞ୍ଚ ଛଅ ଜଣ ଯେଉଁ ଦଲାଲ ମାନେ ଯେଉଁ ବୁଲୁଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଏମାନଙ୍କର ବଳ ପାଉନି ନା, ଏମାନଙ୍କର ଶକ୍ତି ନାହିଁ ନା ଏମାନଙ୍କର ପାୱାର ନାହିଁ। ଇଏ ମାନେ ବିଜେଡ଼ି ପ୍ରେମକୁ ଭୁଲି ପାରୁନାହାନ୍ତି। ମୁଁ ସେଇଥିରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ବୁଝିପାରୁନି। ସେଥିପାଇଁ ଆମେ ଆଜି ଥାନା ଘେରାଉ କରିବାକୁ ଆସୁ। ଯଦି ସେମାନେ ଆରେଷ୍ଟ ନ କରନ୍ତି ଆଗକୁ ବହୁତ କିଛି ହେବ, ରାସ୍ତା ରୋକ ହେବ, କ'ଣ ହେବ ସେଇଟା ଆପଣମାନେ ଦେଖିବେ ଆଉ। ବର୍ତ୍ତମାନ ରାଜ୍ୟରେ ଭାଜପା ସରକାର ଚାଲିଛି, ତାପରେ ପୋଲିସ କାହା ପାଇଁ କାମ କରୁଛି ବୋଲି ଆପଣ ଭାବୁଛନ୍ତି? ଆମେ ଭାବୁଛୁ ସେମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଯଦି ପିଲାମାନେ ଏଫ୍ଆଇଆର୍ ଦେଲା ପରେ 72 ଘଣ୍ଟା ବିତିଗଲା ପରେ ବି ଯଦି ସେମାନେ ଆରେଷ୍ଟ କରିପାରୁନାହାନ୍ତି, ସେମାନଙ୍କର ତ ଏଇଟା ବଡ଼ ୱିକନେସ୍। ତାପରେ ବି ଆମେ ଅନୁଭବ କରୁଛୁ ଯେ ଏଇଟା ମାନେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ସେମାନେ କାମ କରୁନାହାନ୍ତି, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଉ ସେମାନଙ୍କ ପ୍ରେମରେ ସେମାନେ ଉବୁଟୁବୁ ହେଉଛନ୍ତି। ସେମାନଙ୍କୁ ଛାଡ଼ିବା ପାଇଁ କେତେ ମାସ ଲାଗିବ ଏମାନେ ବୁଝିପାରୁନାହାନ୍ତି ଯେ ଏଇଟା 5 ବର୍ଷ ସରକାର ଅଛି, ଏଇଟା ମାନେ ଏଇ 2-4 ମାସରେ ସରିଯାଉନି। ତମେ 2-4 ମାସର ପ୍ରେମ ଦେଖାଉଛ, ଆଗକୁ ଅଛି 5 ବର୍ଷ ସରକାର, ଆଗକୁ କ'ଣ କରିବେ ସେମାନେ ନିଜେ ଚିନ୍ତା କରିବେ। ବାଲଡ଼ା ଲକ୍ଷ୍ମୀପୂଜା ଭସାଣୀ ଦିନ ମନ୍ତ୍ରୀ ଗସ୍ତ ଥିଲେ, ସେଥିରେ କିଛି ବିଜେଡ଼ି କର୍ମୀ ମନ୍ତ୍ରୀ ଫଳକଗୁଡ଼ାକୁ ଇନାଗ୍ରେସନ ଫଳକଗୁଡ଼ାକୁ ବାହାର କରିବା ପାଇଁ, ଯେତେବେଳେ ଆମର ସାମ୍ବାଦିକ ଭାଇ ଜଣେ ଯେ ସେ ନ୍ୟୁଜ୍ କରିବା ପାଇଁ ସେ ଭିଜୁଆଲ୍ ନେବା ପାଇଁ ଯାଇଥିଲେ, ତାକୁ ସେଠି ଆକ୍ରମଣ କରାହେଇଛି। ତା ସହିତ ଆମର ସାଧାରଣ ବିଜେପି କର୍ମୀଙ୍କୁ ମଧ୍ୟ ମାଡ଼ ମରାହେଇଛି। 72 ଘଣ୍ଟା ପରେ ବି ଏଫ୍ଆଇଆର୍ ଦେଲା ପରେ ବାଲଡ଼ା ପୋଲିସ ବର୍ତ୍ତମାନ ସହିତ ତାଙ୍କୁ ଗିରଫ କରିନାହାନ୍ତି, ତାଙ୍କ କାର୍ଯ୍ୟ ଶୂନ। ଯଦି ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ସେ ଦୋଷୀକୁ ଗିରଫ ନ କରାଯାଏ ଆଗାମୀ ଦିନରେ ପାଲଡ଼ା ଆମେ ଅଚଳ କରିବୁ, ଆଉ ସେଥିପାଇଁ ପାଲଡ଼ା ପୋଲିସ ମାନେ ଦାୟୀ ରହିବେ।